ପରଦିନ ଆମେ ବିଶ୍ୱାସ ସୂତ୍ରରୁ ଖବର ପାଇଲୁ ଯେ ଉଲୁଣ୍ଡା ଗାଁର ମାଟିଖାଇ ବୋଲି ଗାଁ ଅଛି ଉଲୁଣ୍ଡା ଥାନା ଅଣ୍ଡରରେ ସୋନପୁର ଜିଲ୍ଲା। ସେଠି ଜଣେ ବ୍ୟକ୍ତି ତାଙ୍କ ନାଁ ହେଉଛି ଦୀପକ ମେହେର ଏବଂ ତାର ବଡ଼ ଭାଇ ହେଉଛି ତୋଷବନ୍ତ ମେହେର। ସେମାନେ ଫେକ୍ କରେନ୍ସି ଡିଲ୍ କରି ତାଙ୍କ କରୁଛନ୍ତି ଏବଂ ତାଙ୍କ ଘରେ ଗଚ୍ଛିତ ଅଛି। ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000 ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ଏବଂ ଏ ସଂକ୍ରାନ୍ତି ଆମର ଗୋଟେ କେସ୍ ହେଇଛି, ଏସ୍ଟିଏଫ୍ ପୋଲିସ୍ ଷ୍ଟେସନ କେସ୍ ନମ୍ବର 18 ଡେଟେଡ୍ ଗତକାଲି 9/2023 ଅଣ୍ଡର ସେକ୍ସନ 489A, 489B, 489C ଏବଂ 120B IPCରେ ଗୋଟେ କେସ୍ ହେଇଛି ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ ଇଜ୍ ଆବ୍‌ସ୍କଣ୍ଡିଙ୍ଗ, ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ ତାକୁ କାଲି SDGM କୋର୍ଟ ବୀରମହାରାଜପୁରରେ ପ୍ରଡ୍ୟୁସ୍ କରାଯାଇଛି। ଏବଂ ଯେଉଁ ଜବତ ଟଙ୍କା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଯେଉଁ ଅଛି ଶାଲବୋନି ୱେଷ୍ଟବେଙ୍ଗଲ ତାକୁ ପଠାଯାଇଛି ଫର୍ ଏକ୍ଜାମିନେସନ୍ ଏଣ୍ଡ ଓପିନିଅନ୍। ଆପଣ ଜାଣିଥିବେ ଏଇଟା ସବୁ ଏଇଟା ହେଉଛି ଭଲ କ୍ୱାଲିଟିର 500 ନୋଟ୍ସ ଯେଉଁଟା ଆମେ ବର୍ତ୍ତମାନ ଜବତ କରିଛୁ ଏବଂ ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତା'ର ଲିଙ୍କ୍ ଅଛି ବୋଲି। ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ। ସେ ପ୍ରଫେସନ୍ ହେଉଛି ଲୁଗା ବୁଣନ୍ତି, ସେମାନେ ତନ୍ତୀ ଲୋକ ଲୁଗା ବୁଣନ୍ତି ଏବଂ ସେମାନେ ବାଇକ୍ରେ ବିଭିନ୍ନ ଜାଗା ବୁଲନ୍ତି, ରାୟପୁର ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି। ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ରୁ ମୋଷ୍ଟ ପ୍ରୋବ୍ଲି ସେ ଆଣିଥାଇ ପାରେ ବୋଲି। ଏଇଟା ତଦନ୍ତ ସାପେକ୍ଷ ତଦନ୍ତ ଚାଲିଛି ତାର ଏବଂ ବର୍ତ୍ତମାନ ଯାଏ SDF ବିଗତ 3 ବର୍ଷ ଭିତରେ 1,19,00,000 ଟଙ୍କାର ଫେକ୍ କରେନ୍ସି ନୋଟ୍ ସିଜ୍ କରିଛି ଏବଂ ଆମେ ମଧ୍ୟ ଆକୁ ଏହାର ଅଭିଯାନ ଜାରି ରହିବ। ଯେଉଁଠି ବି ଖବର ପାଇବ ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ ଏବଂ ଏଇଟା ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତାକୁ ଆମେ କିଛି ତଥ୍ୟ ପାଇଛୁ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ।